ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ପବିତ୍ର ବାଇବେଲର 2 କରିନ୍ଥୀୟ 5 ଅଧ୍ୟାୟର 17 ପଦରେ ଲେଖାଯାଏ, ତେଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି ସେ ନୂତନ ସୃଷ୍ଟି ହୋଇଅଛି। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ସବୁ ନୂଆ ହୋଇଅଛି। ଯେ ଖ୍ରୀଷ୍ଟଙ୍କଠାରେ ଅଛି ଆଉ ସେ ଖ୍ରୀଷ୍ଟଙ୍କ ପରି ସ୍ୱଭାବ ବିଶିଷ୍ଟ ହୋଇଅଛି, ଖ୍ରୀଷ୍ଟଙ୍କର ମନ ପାଇଅଛି ଆଉ ତାର ପୁରାତନ ବିଷୟ ସବୁ ଲୋପ ପାଇଅଛି, ପୁରାତନ ସ୍ୱଭାବ ଲୋପ ପାଇଅଛି। ବାଇବେଲରେ ଲେଖାଯାଏ ତିତୋସ ପୁସ୍ତକ 3 ଅଧ୍ୟାୟର 3 ପଦରେ, କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର ଅଭିଳାଷ ଓ ସୁଖ ଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। ଏହା ପୂର୍ବ ସ୍ୱଭାବକୁ ବୁଝାଯାଏ। ଯଦି ଆଜି ମଧ୍ୟ ଆମମାନଙ୍କଠାରେ ଏହି ପ୍ରକାର ସ୍ୱଭାବ ସବୁ ଅଛି, ତେବେ ଆମେ ନୂତନ ହୋଇନାହୁଁ। ଏବେ ଯାଉ, ଖ୍ରୀଷ୍ଟଙ୍କଠାରେ ଲାଗିଯାଉ, ଆମେ ତାହାଙ୍କ ପରି ହୃଦୟ ପାଉ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା ତୁମମାନଙ୍କର ମନ ମଧ୍ୟ ସେପରି ହେଉ, ଆଉ ତାହାଙ୍କ ପରି ଜୀବନ ଯାପନ କରୁ ଆଉ ସିଦ୍ଧ ହେଉ। ପ୍ରଭୁମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।